ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଆଉ ଆପଣଙ୍କ ପରିବାର ଭଲରେ ଥାଆନ୍ତୁ, ଆଉ ଏଇ ବାସ୍ କାମନା କରି ମୋର ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇ ବାହାରି ପଡ଼ିଥିଲୁ ମନ୍ଦିର। ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି କି ଆଜିକା ଡେଟ୍ରେ ବି ମାନେ ଏତେ ସାରା ବିଲ ବଣ ମାନେ ରହିଥାଏ, ମାନେ ବଣ ହରା ଭରା ଦେଖାଯାଉଛି ନା, ବହୁତ ସାରା ପୁରା ଜଙ୍ଗଲ ଜଙ୍ଗଲ ଦେଖାଯାଉଛି। ଆଉ ସେ ମନ୍ଦିର ଯିବା ରାସ୍ତାଟା ବହୁତ ବାଟ, 1 ଆୱାର ରାସ୍ତା, ଆଉ ବିଲ ବଣ ନଈ ପାର ହୋଇକି ଯିବାକୁ ପଡ଼ିବ, ଯେଉଁ କହିଲା ଭଳିଆ ବହୁତ କଷ୍ଟ। ତ ଦେଖିଲେ ନା କେତେ ହରାଭରା, ଦେଖିକିରି ବହୁତ ହିଁ ମନ ଖୁସି ହେଇଯାଉଥାଏ। ଆଉ ଶେଷରେ ପଡ଼ିଗଲା ଏଇ ନଈ, ଆପଣମାନେ ଦେଖିପାରୁଛନ୍ତି ଯେମିତି। ମାନେ ଏତେ ପରିବେଶ ଏତେ ସୁନ୍ଦର ଲାଗୁଥିଲା। ଖରା ବହୁତ ଜୋରସେ ହେଉଥିଲା, ହେଲେ ମାନେ ତଥାପି ବି ସେ ଖରା କାଟୁନଥାଏ, ମାନେ ଏତେ ଖୁସି ଲାଗୁଥାଏ। ଆଉ ଦେଖନ୍ତୁ, ଏଠି ବିଲଟା ବହୁତ ପଡ଼ିଆ ପଡ଼ିଛି ନା, ଆଉ ବହୁତ ହି ତାତି ହେଉଛି। ତ ଆମେମାନେ ସବୁବେଳେ ଚେଷ୍ଟା କରିବା, ଯଦି ଏଠି ବି କିଛି କିଛି ଗଛ ଥାନ୍ତା ନା, ତାହେଲେ ବି ଆମକୁ ଛାଇ ମିଳୁଥାନ୍ତା। ଆମକୁ କ'ଣ, କିଏ ବି ବାଟୋଇ ଗୋଟେ ଚାଲିଗଲେ ତାକୁ ମଧ୍ୟ ମିଳୁଥାନ୍ତା। ତ ଆସି ଆମେ ପହଞ୍ଚି ଯାଇଥିଲୁ ଆମ ମଞ୍ଜିଲରେ, ମାନେ ଆମେ ଯେଉଁଠିକି ଆସିଥିଲୁ ମନ୍ଦିର। ତ ଦେଖିପାରୁଛନ୍ତି ଆପଣ, ତ ଏଠି ପୂଜା ଷ୍ଟାର୍ଟ ହେଇଯାଇଥିଲା। ଆଉ ଆମେ ଆସିଥିଲୁ, ଫେରିଥିଲୁ ତ ବହୁତ ଲେଟ୍ ହେଇଯାଇଥିବାରୁ ଆମେ ବାସ୍ ଟିଫିନ୍ ନେଇକି ଆସିଥିଲୁ ହେରି। ତାକୁ ଫଟାଫଟ ଖାଇକି ଚଟାଚଟ ଯାଇଥିଲୁ ହେରି ରୋଷେଇ ଘରକୁ, କାହିଁକିନା ଆମକୁ କରିବାର ଥିଲା ରୋଷେଇ ଆଉ କରିବାର ଥିଲା ନିଜ ପେଟ ପୂଜା। ତ ବାସ୍ ଟିକେ ସିମ୍ପୁଲର ପଣସ ଭାଜି ବନେଇ ଦେଇଥିଲି। ଆଉ ପଣସ ଭାଜି ବନେଇ ଦେଇକିରି, ଭାତ ଡାଲମା ବାସ୍ ସିମ୍ପୁଲର କରିଦେଇକିରି ଖାଇ ଦେଇଥିଲୁ ଆମେ ଦୁଇ ଜଣ ଯାକ। ଆଉ ସାଙ୍ଗମାନେ, ଆଜିକା ଡେଟ୍ରେ ଯେମିତିକା ଖରା ହେଉଛି, ଆପଣମାନେ କେମିତି ଭଲରେ ଅଛନ୍ତି? ଆଉ ସୁସ୍ଥ ସବଳ ଥାନ୍ତୁ, ପାଣି ପିଉଥାନ୍ତୁ, ହାଇଡ୍ରେଟ୍ ରଖୁଥାନ୍ତୁ ନିଜକୁ, ଆଉ ଭଲରେ ଥାନ୍ତୁ। ନିଜେ ଭଲରେ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଭଲରେ ରୁହନ୍ତୁ। ତ ଏଠି ଆମେ ଆମର ସୁନା ଥାଳିରେ ବାଢ଼ି ଦେଇଥିଲୁ, ମାନେ କଦଳୀ ପତ୍ର ତ ସୁବର୍ଣ୍ଣ ଥାଳି କହନ୍ତି। ଖାଇ ଦେଇକି ଟିକେ ରେଷ୍ଟ କରିକି ପୁଣି ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ, କିଛିଟା ସପିଂ କରିବାର ଥିଲା। ତ ବାସ୍ ସେ ଦିନଟା କହିଲା ଭଳିଆ ଖାଲି ବୁଲା, ମାନେ କାମରେ କାମରେ, ଏମିତି ବାହାର ବାହାର କାମରେ, ବାହାରି କାମ ଯେଉଁଟା କହନ୍ତିନି କି, ବାସ୍ ସେଇଥିରେ ସେଇଥିରେ ହିଁ ଚାଲି ଯାଇଥାଏ। କେଉଁ କେଉଁ ମାନେ ଏଇ ପ୍ଲେସ୍ରୁ ପ୍ଲିଜ୍ ଟିକେ କହିବେ। ମୁଁ ହଁ, ମୁଁ ଜାଣିଛି ମୋର ସବସ୍କ୍ରାଇବର୍ କମ୍ ଅଛନ୍ତି କି ମୋର ମୋ ଫ୍ୟାମିଲି, ମୋ ସବସ୍କ୍ରାଇବର୍ ମାନେ ମୋର ଫ୍ୟାମିଲି ବହୁତ କମ୍ ମେମ୍ବର୍ସ ଅଛନ୍ତି। କିନ୍ତୁ ଯେତିକି ବି ଅଛନ୍ତି, ମୁଁ ସମସ୍ତଙ୍କୁ ନେଇକି ବହୁତ ଖୁସିରେ ଅଛି। ବାସ୍ ମୋ ପାଇଁ ସେଇଟା ହିଁ ବଡ଼ପଣ। ଧନ୍ୟବାଦ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଦେଖୁଛନ୍ତି, ବହୁତ ବହୁତ ହାର୍ଟରୁ, ହୃଦୟରୁ ଧନ୍ୟବାଦ। ତ ଆମେ ଆସି ପହଞ୍ଚି ଯାଇଥିଲୁ ଏଠି ସ୍ମାର୍ଟ ବଜାରରେ। ବାସ୍ କିଛିଟା ସପିଂ କରିବାର ନଥିଲା, ଲୁଗାପଟା କିଣି ଦେଇଥିଲୁ। ସେଗୁଡ଼ା ସବୁ ମାନେ ରେକର୍ଡ଼ିଂ କରିବାକୁ ମୁଁ ଭୁଲି ଯାଇଥିଲି, କାହିଁକିନା ଏବେ ଜଷ୍ଟ କହିଲା ଭଳିଆ ନ୍ୟୁ ଷ୍ଟାର୍ଟ କରୁଛି। ତ ଟିକେ ଟିକେ ଅଡ଼୍ ଲାଗୁଛି ବାହାରେ ଟିକେ ଫୋନ୍ ହ୍ୟାଣ୍ଡେଲ୍ କରିବାକୁ। ତ ହେଇଯିବ ସବୁକିଛି, ଧୀରେ ଧୀରେ ଆସ୍ତେ ଆସ୍ତେ ହେଇଯିବ, ସେସବୁର କିଛି ଇଏ ନାହିଁ। ତ ଟିକେ ଟିକେ ବାସ୍ ଏମିତି ବୁଲୁଥିଲୁ, କ'ଣ ସବୁ ଅଛି କ'ଣ ନାହିଁ, ସବୁ ନ୍ୟୁ କଲେକ୍ସନ୍ ହେଇକା ବି ସବୁ ଦେଖୁଥିଲୁ। ବାସ୍ ଏମିତି ଦେଖିକି, ଚେକ୍ ଚେକ୍ କରିକି, ଟିକେ ଟିକେ କିଛି କିଛି କିଣାକିଣି କରିକି ଆସିଥିଲୁ। ଆଉ ଆମେ ଆସିଥିଲୁ ହେରି କିଣାକିଣି କରିକି, ଅଲରେଡ଼ି ଆସିଥିଲୁ ହେରି। ବାସ୍ ଯିବା ବାଟରେ ତ ଆମେ କହିଲୁ କି ଆରେ ଲେଟ୍ ହେଇଗଲାଣି, ତ ଆମକୁ ଡିନର୍ ବାହାର କରିଦେବାର ଅଛି। ତ ମୁଁ ଯେଉଁ ପ୍ଲେସ୍କୁ ଆସିଥିଲି ଡିନର୍ କରିବାକୁ, ସେଠାକାର ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା। ତ ଆମକୁ ପୁଣି ଥରେ ରିଟର୍ନ ପଛକୁ ଫେରିବାକୁ ପଡ଼ିଥିଲା। ଆଉ ପଛକୁ ରିଟର୍ନ ଫେରିବା ବେଳକୁ ସେଠି କ'ଣ ହେଇଥିଲା ନା, ସେ ଦୋକାନଟା ବି ବନ୍ଦ ହେଇଯାଇଥିଲା। ତ ଆମର କହିଲା ଭଳିଆ ସେଦିନ ବେଳା ଖରାପ ଥିଲା। ତ ଯାହା ମିଳିଲା, ଯେମିତି ମିଳିଲା ସେମିତି ବାସ୍ ପାର୍ସଲ୍ ନେଇକି ଘରକୁ ଆସିକି ପୁଣି ରନ୍ଧାରନ୍ଧି କରିକି ଖାଇଥିଲୁ। ସେଦିନ କଥା କହିଲେ ନ ସରେ, ମାନେ କହିଲା ଭଳିଆ କହି ହେଉନି କି ସହି ହେଉନି, କାହିଁକିନା ଆମେ କହିଲା ଭଳିଆ ଯାହାକୁ ଆମେ ଠୁକରେଇକି ପଳେଇଥିବା ନା, ଆମେ ବୁଲି ବୁଲି ଆମକୁ ସମୟ ଚକ୍ର ପୁଣି ତାରି ପାଖକୁ ନେଇକି ପଳେଇ ଆସିବ। ଏଇଟା ବି ସେଇ ଖବର ହେଇଛି। ତ ଟିକେ ଟିକେ ମୁଁ ଆମେ ଏମିତି ଦେଖୁଥିଲୁ। ତ ସେଦିନ କ'ଣ କହୁଥିଲି ନା, ଆମେ ସେ ଦୋକାନରୁ ଚାଲିଗଲୁ କି ନାଇଁ, ଆମେ ଏଠି ଖାଇବାନି, ଚାଲ ଆମେ ସେଠି ଖାଇବା। ତ ଆମେ ଖାଇବା ପାଇଁ ହିଁ ଯାଇଥିଲୁ, କିନ୍ତୁ ଦେଖିଲା ବେଳକୁ ପୁରା ମାର୍କେଟ ବନ୍ଦ ଅଛି। ସେଠି କ'ଣ ହେଇଥିଲା ମୁଁ ଜାଣିନି, I don't know. ତ ଆମେ ବାସ୍ ସେଠି ସ୍ମାର୍ଟ ବଜାର ଖୋଲା ଥିଲା, ତ ଚାଲ ଟିକେ କଲେକ୍ସନ୍ ଦେଖିକି ଆସିବା। ବାସ୍ ସେଇଆକୁ ଦେଖିକିରି ଆମେ ଦେଖା ଦେଖି କରିକି କଲେକ୍ସନ୍ ବାସ୍ ଚାଲି ଆସିଥିଲୁ। ଆଉ କିଛିଟା କିଛିଟା ଆସିଛୁ ମାନେ ତ ଆପଣମାନେ ଜାଣିଥିବେ, ଝିଅମାନେ କିଛିଟା କିଛି ନେବାଟା ହିଁ ସିଓର। ତ ବାସ୍ ଆଣିକିରି ସେଠୁ ଆମେ ଚାଲି ଆସିଥିଲୁ। ଆଉ ବାସ୍ ଏତିକି ଟିକେ ରେକର୍ଡ଼ିଂ କରିଥିଲି, ଆପଣମାନଙ୍କୁ ସେୟାକୁ ଦେଖାଉଛି। ଏଠୁ ଲିକ୍ୱିଡ଼ ସେକ୍ସନରୁ କିଛିଟା ଜୁସ୍ ବି ନେଇଯାଇଥିଲୁ, କାହିଁକିନା ଖରାଦିନ ନିଜକୁ ବି ଡିହାଇଡ୍ରେଟ୍ ରଖିବାକୁ ପଡ଼ିବ। ତ ସବୁଠାରୁ ମଜା କଥା କ'ଣ ଜାଣିଛନ୍ତି? ସେଦିନ ଆମେ ସେଠି ସ୍ମାର୍ଟ ବଜାରରେ ଯାଇକି ପହଞ୍ଚିଲା ବେଳକୁ, କଲେକ୍ସନ୍ ଚେକ୍ କରିବାକୁ ପହଞ୍ଚିଥିଲୁ ସତ, କିନ୍ତୁ ପହଞ୍ଚିଲା ବେଳକୁ ସେଠି ବି ଏମିତି ଲେଟ୍ ହେଇଯାଇଥିଲା। ତ ସେଠି ବି ଆନାଉନ୍ସମେଣ୍ଟ ହେଲା କି ବଜାର ବନ୍ଦ ହେବାର ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ସପିଂ କରି ଆପଣ ଆପଣଙ୍କର ସବୁ ରେଟ୍ କରିକି ଯାଆନ୍ତୁ ହେଲା। ତ ଆମେ ପୁରା ବି ବୁଲି ପାରୁନୁ। ତ ବାସ୍ ଏମିତି ତଳେ ତଳ ଫ୍ଲୋର୍ଟାକୁ ଆମେ ବାସ୍ ବୁଲି ଯାଇଥିଲୁ। ବୁଲାବୁଲି କରିକିରି ଯାହା ସବୁ ପୁଣି ଲାଇନ୍ ବାଇ ଲାଇନ୍ ଲାଗିଥିଲା, ବହୁତ ଗହଳ ହେଇଗଲା ହଠାତ୍, କାହିଁକିନା ହଠାତ୍ ଲୋକମାନେ ବି ବହୁତ ଭିଡ଼ ଥିଲେ, କିନ୍ତୁ ହଠାତ୍ ବି ଦୋକାନ ବନ୍ଦ ହେଇଗଲା, ଟାଇମ୍ ହେଇଗଲା। ତ ବାସ୍ ଲାଇନ୍ ଲାଗିଥିଲା, ମୁଁ ବାସ୍ ସେଠି ଠିଆ ହେଇଥିଲି। ସେ ବାସ୍ ସବୁତକ ସବୁ ଇଏ କରିକି ରେଟ୍ କରିକି ଆସିଗଲେ ଆଉ ଆମେ ବାହାରି ପଡ଼ିଥିଲୁ। ଆଚ୍ଛା, ଆପଣମାନେ କହିଲେ, କେଉଁ କେଉଁମାନେ ଏ ଜାଗାରେ ଅଛନ୍ତି? ଆଉ ଏଇଟାକୁ ତ ସମସ୍ତେ ହିଁ ବୁଲି ସାରିବେଣି। ଆଉ ମୋତେ ଫିଲ୍ ହୁଏ କି ମୋତେ ଛାଡ଼ିଦେଲେ ସଂସାରର ସମସ୍ତେ ହିଁ ସେ ଜାଗା ବୁଲିକି ଆସିଛନ୍ତି, ମୁଁ ହିଁ କେବଳ ବୁଲିନି ଆଉ ମୁଁ ବି ଯାଇନି। ତ ଯିବା କେଉଁଦିନ ଗୋଟେ, ପୁରା ଫୁଲ୍ ବ୍ଲଗ୍ଟେ କରିବି, ପୁରା ଭଲ ଭିଡ଼ିଓଟେ କରିବି ସେ ଜାଗାକୁ ଯାଇକି। ତ ଆସିକି ଫାଇନାଲି ଆମେ ପୁଣି ସେଇ ଦୋକାନରେ ଆସିକି